ତୁମେ ଯା ନୋଟ ଗପ ହିମାଳୟ ଭଳିଆ ଗଦେଇ ବାଣ୍ଟିଛି ନବୀନ ପଟ୍ଟନାୟକ, ଆଉ କିଏ ହବ? ତା ଏମ୍ ଏଲ୍ ଏ ମନ୍ତ୍ରୀମାନେ ଅର୍ଡ଼ଲି ଭଳିଆ ପଇସା ଧରି ବାଣ୍ଟିଛନ୍ତି, ଘରେ ପଡ଼ିକି କଂଗ୍ରେସ ଲୋକ ଆମେ ଖାଲି ହାଜିରା ପକେଇଛୁ, ଆଉ ବିଜେପି ବାଲା ବି ହାଜିରା ପକେଇଛନ୍ତି। ଏ ଇଏ ହେଉଛି ଚିତ୍ର, ସ୍ପଷ୍ଟ ଚିତ୍ର। କିଏ କ'ଣ ଭାବୁଛି ମୋର ଖାତିର ନାହିଁ, କିଏ ସେ ଅମାନ ତ ଖୁସିରେ ରହିବ। ଏ ନିରଞ୍ଜନ କ'ଣ କମ୍ ହିମାଳୟ ଦେଖୁଛ? ନବୀନ ବାବୁଙ୍କୁ ଠିଆ କରେଇଦେବ, ତାଙ୍କୁ ଠିଆ କରେଇଦେବ। ନବୀନ ବାବୁର ପେଟଟା ବାହାରିଛି, ୟାର ଏକଦମ ପଛପଟ ଆଗପଟ ଛାତି ସବୁ ବାହାରିଛି, ଚମତ୍କାର। ଆମ ନିରଞ୍ଜନ ପଟ୍ଟନାୟକ ସୁନ୍ଦର ସୀମା ନାହିଁ। ନବୀନ ବାବୁ ଯାହା ହେଲେ ଗୋଟେ ଡେଙ୍ଗା ହେଇ ଗୋଟେ ଏଡ଼େ ବଡ଼ ଢୋଲ, କିନ୍ତୁ ଏ ନିରଞ୍ଜନ ପଟ୍ଟନାୟକ ଯେଉଁ ପଟ ଦେଖିବ ସମାନ। ନା ନାଇଁ ଆମେ କ'ଣ କରିବୁ, ଏତେ ପଇସା ନିରଞ୍ଜନ ହୋଇ କାଢ଼ିପାରିଲେନି। ଇଏ କ'ଣ ଗଣତନ୍ତ୍ର ରଖିଲା ଭଳିଆ ରଖା ହେଉଛି? ଟୋଟାଲ ତଳେ ବିକ୍ରି ହେଇଯାଉଛି ଗଣତନ୍ତ୍ର। କିଏ ସେ ଯାହା କାଢ଼ିଛନ୍ତି ତା ଆଡ଼େ ଆଏ ଯେଉଁଠି ହିମାଳୟ ଭଳିଆ ନବୀନ ପଟ୍ଟନାୟକ ଟୋକା ଏମ୍ ଏଲ୍ ଏ ସମସ୍ତଙ୍କୁ ଧରି ବଣ୍ଟେଇଲା, ମଦ ଦିନ ରାତି, ମାଂସ ଦିନ ରାତି, ସେଠି ନିରଞ୍ଜନ ପଟ୍ଟନାୟକ ଜଣେ ଭଦ୍ର ଲୋକ, ସେ ହାତ ଯୋଡ଼ି ଗାନ୍ଧୀଙ୍କ ନୀତିରେ ଭୋଟ ମାଗିଲା, ଯାହା ଦେବେ ବିବେକ ଭୋଟ ପାଇବୁ ଆମେ, ଖର୍ଚ୍ଚ ସେ କିଛି ନୁହଁ, ପାଣି ମାନେ ଚା କପେ ଇଏ କ'ଣ କାମକୁ।